ଆମର ଦାବି ହେଉଛି ମାସକୁ 2600 ଦରମା ହଉ, ଆମେ 1400 ଟଙ୍କାରେ ଏବେ କାମ କରୁଛୁ, କିନ୍ତୁ ଆମେ ଏ କାମକୁ କରିବୁ ନାହିଁ କାହିଁକି ନା ଆମେ ଏବେ ଯେଉଁ ଦରଦାମ ବୃଦ୍ଧି ହେଲା 1400 ଟଙ୍କାରେ ଆମେ ଚଳିବା କଷ୍ଟ। ଯଦି ବି 1400 ଟଙ୍କା ଦେଉଛନ୍ତି ଆମକୁ ପ୍ରତ୍ୟେକ ମାସରେ ଦେଉନାହାନ୍ତି, ତାକୁ ବି ମାନେ ଯେମିତି ଇଚ୍ଛା ଯେଉଁଦିନ ମନ ହେଉଛି ସେଇଦିନ ଦେଉଛନ୍ତି, କିନ୍ତୁ ସେଇଟା ବି ଠିକ୍ ଟାଇମ୍ରେ ଯଦି ଆମେ ଗରିବ ମାଆଟା ଯଦି ପାଇବୁ ତାହେଲେ ଆମେ ନିଶ୍ଚିତ ଭଲରେ ବି ଯଦି ଚଳି ପାରିଥାନ୍ତୁ। କିନ୍ତୁ ଏ ଜିନିଷ ଯେଉଁ ଡାଲି ଦର ଗ୍ୟାସ୍ ଦର ଯେତିକି ଆମର ହେଲା 1400 ଟଙ୍କାରେ ଆମେ କ'ଣ କରିବୁ ସେ ରାଜ୍ୟ ସରକାର ନିଜେ ଜାଣନ୍ତୁ। ଯଦି ଗୋଟେ MLA MP ର ଲକ୍ଷା ଦରମା ହେଲା କିମ୍ବା ଆମର ଗୋଟେ ସେଇ ସ୍କୁଲରେ ଗୋଟେ ମାଷ୍ଟର 80,000 90,000 ପଇସା ପାଇଲେ, ଜଣେ ପାଚିକା ଏତେ ନିଆଁ ଧୁଆରେ କାମ କରିକି ଯଦି 1400 ଟଙ୍କା ତାକୁ କେତେ କଷ୍ଟ ହଉଥିବ ଆଜି ଏଡେଡ ଖରା ବୃଦ୍ଧି ପାଇଁ ଆପଣ ଦାବି କରୁଛନ୍ତି। ନିହାତି ଭାବରେ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ଅତି ମାନେ ଅପରାହ୍ନ ବୟସରେ ମଧ୍ୟ ପାଚିକା ସଂଘର ଯେଉଁ କର୍ମୀମାନେ ଅଛନ୍ତି ସେମାନେ ଆନ୍ଦୋଳନ କରୁଛନ୍ତି, ଏବଂ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଯେ ମାତ୍ର ଅଳ୍ପ ଅଳ୍ପ ଟଙ୍କାରେ ସେମାନେ କାମ କରୁଛନ୍ତି, ଯାହାକୁ ନେଇକି ସେମାନେ ପ୍ରତିବାଦ କରୁଛନ୍ତି। ମ୍ୟାଡ଼ାମ ଆପଣ କେଉଁଠୁ ଆସିଛନ୍ତି, ଖରା ବର୍ଷାରେ ଆନ୍ଦୋଳନ କରୁଛନ୍ତି କ'ଣ ପାଇଁ? ଆମେ ମୋର ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରୁ ମୁଁ ଆସିଛି। ଆମେ ଆନ୍ଦୋଳନ କରିବାର କାରଣ ହେଉଛି ଏଇ ଯେଉଁ ପାଚିକା ଭଉଣୀମାନେ ଆଜି ନିଆଁ ପାଣିର କାମ କରୁଛନ୍ତି, ଦିନକୁ ମାତ୍ର 46 ଟଙ୍କା, ସେଥିରେ ବି 10 ମାସର ଦେଉଛି, 12 ମାସର ବି ଦେଉନାହିଁ।